ଆମେ ଯାଉଛୁ ସି ବିଚ୍, ଗୋଲ୍ଡେନ୍ ବିଚ୍, ଗୋଲ୍ଡେନ୍ ବିଚ୍ ଚାଲି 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 ଯାଉଛୁ ଏଇଠୁ ପାଖରେ। ଏଇଟା ହେଲା ଚର୍ଚ୍ଚ, ଗୋଲ୍ଡେନ୍ ବିଚ୍ ଯିବା ପାଇଁ ଟିକେଟ୍ 20 ରୁପିଜ୍। ଭ୍ୟାଲିଡ଼ି କେତେ? 3 ଆୱାର୍ ପର୍ ପର୍ସନ୍। ଏଇ ରଥଟା ଦେଖ ବଢ଼ିଆ ହେଇଛି।
ଆଣି ଆସୁଛୁ। ଏଇଟା ଆସିବୁ ସେମିତି ସାଧାରଣ ଭାଗରେ ଠିଆ ହେଇଛନ୍ତି, ସେମିତି ପୁରା ଷ୍ଟାଚ୍ୟୁ ହେଇକି ଠିଆ ହେଇଛନ୍ତି ଭାବ। ତାଙ୍କ ଆଖିଟି ହିଁ ଇଏ ଅଛି ପୁରା ଦେଖା ହିଁ ଯାଉନି, ଏତେ ଲାଇଟିଂ କରୁଛି। ଗୋଲ୍ଡେନ୍ ପ୍ୟାଲେସ୍ର ଆସୁନି, ଏତେ ଲାଇଟିଂ ଅଛି ଯେ।
ଏଠି ମୁଁ